ନମସ୍କାର, ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଅଜିତ ପ୍ରଧାନ। ଆଜିର ଟପିକ୍ ହେଉଛି ରାଜୀବ ରଣାଙ୍କୁ ଦେଖନ୍ତୁ କୁନି ପିଲାଟେ କେତେ ପୀଡ଼ିତ ରୋଗରେ ପଡ଼ି। ଦେଖନ୍ତୁ ଭାଇ ଓ ଭଉଣୀମାନେ, କୁନି ପିଲାଟେ ବହୁତ ରୋଗରେ ପଡ଼ି ପୀଡ଼ିତ ରୋଗରେ ପଡ଼ି ବହୁତ କଷ୍ଟ ପାଉଛି। କାହିଁକିନା ରାଜୀବ ରଣା ଏବେ ସିଏ ହସ ଖୁସିରେ ବୁଲିକି ଏନ୍ଜୟ କରିବା କଥା, ଏବେ ସିଏ ରୋଗରେ ପଡ଼ି ପୀଡ଼ିତ ରୋଗରେ ପଡ଼ି ବହୁତ କଷ୍ଟ ହେଉଛି। ତାଙ୍କୁ ଟଙ୍କାଏ ପଇସା ନୁହଁ ହେଲେ 16 କୋଟି ଟଙ୍କା ଆୟୋଜନ କରିବାକୁ କହିଛନ୍ତି ଡକ୍ଟର। ଗୋଟେ ଦାମ୍ର ଗୋଟେ ଇଞ୍ଜେକ୍ସନ୍ର ଦାମ୍ ହେଉଛି 16 କୋଟି ଟଙ୍କା। ଆପଣମାନେ ଯଦି ଚାହିଁବେ ତାକୁ ଟଙ୍କାଏ ନେଖା ଯଦି ପଠେଇବେ, ଆପଣଙ୍କର ଚକୋଲେଟ୍ ଦାମ୍ ଟଙ୍କାଏ ନେଖା ଯଦି ପଠେଇବେ ଓଡ଼ିଶାର ଲୋକମାନେ, ତାହେଲେ ପିଲାଟା ବଞ୍ଚିଯାଇପାରେ। ଏତିକି କହୁଛି, ରହୁଛି, ନମସ୍କାର। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପ୍ଲିଜ୍ ସବସ୍କ୍ରାଇବ୍ ନ।